କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ତଥା ଟାଣୁଆ ଆଦିବାସୀ ନେତା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହିତ ଆମେ ଆଲୋଚନା କରିବା। ଆଗାମୀ ସାଧାରଣ ନିର୍ବାଚନ ଯୋଉ ଅନୁଷ୍ଠିତ ହେବାକୁ ଯାଉଛି ସେ ନେଇକି ତାଙ୍କର ଯୋଉ ବିକାଶର ରଥ କେତେ ପର୍ଯ୍ୟନ୍ତ ଆଗେଇଛି ଏବଂ କଣ ରହିଛି ସମସ୍ୟା ଆଉ ଆଗକୁ କଣ ତାଙ୍କର କରିବାର ଇଚ୍ଛା ଅଛି ସେ ନେଇ ଆମ ବିଧାୟକଙ୍କ ସହିତ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କେନ୍ଦୁଝରର ସଦର ବିଧାୟକ, ବର୍ତ୍ତମାନ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ନମସ୍କାର। ବର୍ତ୍ତମାନ ଯୋଉ ଆଗକୁ ସାଧାରଣ ନିର୍ବାଚନ ହଉଛି ଏବଂ ଯୋଉ ବର୍ତ୍ତମାନ ସାଂଗଠନିକ କାର୍ଯ୍ୟକ୍ରମ ମାନ ସବୁ ରହିଛି କଣ କେମିତି ସବୁ ରହିଛି? ଭାରତୀୟ ଜନତା ପାର୍ଟିର ସାଂଗଠନିକ କାର୍ଯ୍ୟ ସହିତ ବିଧାୟକ ହିସାବରେ ମୋର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ବିକାଶର ପଥକୁ ଆଗକୁ ନେବା, ଲୋକଙ୍କୁ ସେବା ଦେବା, ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ବେନିଫିଟ୍ କରାଇବା, ଏ ତମାମ କାର୍ଯ୍ୟ ମୋ ବିଧାନସଭା କ୍ଷେତ୍ରରେ ମୁଁ ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଏ କାମକୁ ଚଲାଉଛି। ଆପଣ ଯୋଉ ବର୍ତ୍ତମାନ 4.5 ବର୍ଷର ଯୋଉ ଆପଣଙ୍କର ରହିଲା ବିଧାନସଭାରେ ଆପଣ ରହିଲେ ବିଧାୟକ ହିସାବରେ ରହିଲେ, ତ ବର୍ତ୍ତମାନ ଯୋଉ 4.5 ବର୍ଷ ରହିଛି ସେ 4.5 ବର୍ଷରେ କଣ କଣ ସବୁ ବିକାଶର ରଥ ବର୍ତ୍ତମାନ ଆପଣ କରିଛନ୍ତି? ଦେଖନ୍ତୁ, ମୁଁ ମୋର ସମସ୍ତ ବିକାଶର ଚିତ୍ରକୁ ଆଗକୁ ନେବା ପାଇଁ ଡିଏମଏଫର କାମ କଥା କହନ୍ତୁ, ଅମ୍ବାସିର କାମ କଥା କହନ୍ତୁ, ବିଧାୟକ ଆଞ୍ଚଳିକ ପାଣ୍ଠିର କଥା କହନ୍ତୁ, କ୍ରିଟିକାଲ ଗ୍ୟାପର ଫଣ୍ଡ କଥା କହନ୍ତୁ, ଏବଂ ତାହା ସହିତ ମଧ୍ୟ ଅନେକ ସରକାରୀ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ଫଣ୍ଡ ଅଛି, ସେଗୁଡ଼ିକ କିଭଳି ଭାବରେ କାମ ହେଇପାରିବ ସେଥିପାଇଁ ମୁଁ ପ୍ରଶାସନକୁ ଛାଡ଼େ ନାହିଁ, ଏବଂ ସେଥିପାଇଁ ଏଇ 4.5 ବର୍ଷ ଭିତରେ ଅନେକ ପଦକ୍ଷେପ ମୁଁ ନେଇଛି। ଯେମିତି ମେଡିକାଲ କଲେଜ ମୁଁ ବିଧାୟକ ହେଇକରି ଆସିଲା ପରେ ତୃତୀୟ ଥର ପାଇଁ ମୁଁ ବହୁତ ଗୁରୁତ୍ୱ ଦେଇଥିଲି, ଏବଂ ଡିଏମଏଫ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ, ଏବଂ ତାହା ଆଜି ସଫଳ ହେଇଛି। ସେଥିପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିଏମଏଫରୁ ଦିଆହେଇଛି। ଆଜି କେନ୍ଦୁଝରରେ ଗୋଟିଏ ସରକାରୀ ଇଞ୍ଜିନିୟରିଂ କଲେଜ ଅଛି, GCE ତାକୁ କୁହାଯାଉଛି, ସେଥିରେ 100 କୋଟି ଟଙ୍କା ମୁଁ ଡିମାଣ୍ଡ କରିଥିଲି, ଅଦ୍ୟାବଧି 87 କୋଟି ଟଙ୍କା ମୁଁ ନେଇକିରି ସେ ଇଞ୍ଜିନିୟରିଂ କଲେଜରେ ମୁଁ ପଇସା ଆଣିକିରି ତାର ଡେଭଲପମେଣ୍ଟ କାମ ଖର୍ଚ୍ଚ କରାଇ ପାରିଛି। ଏହା ଗୋଟିଏ ବହୁତ ବଡ଼ ଆଚିଭମେଣ୍ଟ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜି କରିବା ପାଇଁ ଅନେକ ଥର ଆମେ ଦାବି କରିଛୁ। ଯଦି ଆମେ ଦେଖିବା ଅନ୍ୟାନ୍ୟ କାମ ଯାହା ମୁଁ କରିଛି, ଏଥିରେ ଆପଣଙ୍କର ଏଠି ଗୋଟିଏ ବହୁତ ବଡ଼ ଅଡିଟୋରିୟମ୍ ହେଇଛି, ଆମେ ତାକୁ ଆମର ସେଲ୍ କମ୍ପାନୀ ସହିତ ଆଲୋଚନା କରିକିରି 10 କୋଟି ଟଙ୍କାରେ କରିଛୁ, ଯାହାକି କେନ୍ଦୁଝର ଜିଲ୍ଲାରେ ଗୋଟିଏ ନିଆରା ଜାତୀୟ ସ୍ତରର ଏକ୍ସିଲେନ୍ସ ହିସାବରେ ଆଜି ଗୋଟିଏ ବଡ଼ ଅଡିଟୋରିୟମ୍ ହେଇଛି। ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଲେବୁଲ୍ର ଗୋଟେ ରାଜ୍ୟସ୍ତରୀୟ ଗୋଟେ ପାର୍କ ହେଇଛି, ଆମ ଡିଏମଏଫ ପଇସାରେ ଆମେ କରିଛୁ। ଆପଣଙ୍କର ଗୋଟେ ପୋଖରୀକୁ ବିୟୁଟିଫିକେସନ କରାହେଇଛି, ଯେଉଁଥିରେ 10 କୋଟି ଖର୍ଚ୍ଚ କରାହେଇଛି, ତାହା ଆମେ କରିଛୁ। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଏଠି ଅନେକ ଗୁଡ଼ାଏ ମଣ୍ଡପ ତିଆରି କରାଯାଇଛି ଏବଂ କୀର୍ତ୍ତନ ମଣ୍ଡପ କରାଯାଇଛି। ଆଜି ବାସ୍ତବରେ ଯେତିକି ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, କେଉଁଠି ଘର ହବ, କୀର୍ତ୍ତନ ଘର ହବ, କେଉଁଠି ଆପଣଙ୍କର କମ୍ୟୁନିଟି ସେଣ୍ଟର ହବ, କେଉଁଠି କଲେଜର ବିକାଶ ହବ, କଲେଜକୁ ମୁଁ ପାଖାପାଖି 2.5 କୋଟି ଟଙ୍କା ମୁଁ ଦେଇଛି, ଯେଉଁଥିରେ କି ଗୋଟିଏ ଗୋଟିଏ କଲେଜକୁ ମୁଁ 50 ଲକ୍ଷ ଟଙ୍କା ଲେଖା ଦେଇଛି ସେ କଲେଜର ଅପଗ୍ରେଡେସନ କରିବା ପାଇଁ, ବିକାଶ କରିବା ପାଇଁ, ଏବଂ ଆଜି ସେ କଲେଜ ଗୁଡ଼ିକ ଆଜି ନିରନ୍ତର ଭାବରେ ବିକାଶର ରାସ୍ତା ଆଗକୁ ନେଇକରି ଚାଲୁଛନ୍ତି। ଠିକ୍ ସେମିତି ଯଦି ଆମେ ଦେଖିବା, ଏଇଭଳି ଭାବରେ ଆପଣଙ୍କର ମେଡିକାଲରେ ସେବା କଥା କୁହନ୍ତୁ, ଯେଉଁଟା କି ସରକାର ଡାକ୍ତର ଦେଇପାରୁନାହାନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଆମେ ଚାପ ସୃଷ୍ଟି କରିବା ଫଳରେ ଆଜି କିଛି ଡାକ୍ତର ଆମେ ଡିଏମଏଫରୁ ଡାକ୍ତର ଆଜି ନିଯୁକ୍ତି ଦେଇକରି ଆମେ ଲୋକଙ୍କ ସେବା ଦଉଛୁ, କିନ୍ତୁ ରାଜ୍ୟ ସରକାର ଆଜି ଡାକ୍ତର ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ 5 ଥର ଯୋଉ ମୋର ବିଧାନସଭା ଲଢ଼ିବା ଭିତରେ ମୁଁ କେବେ ବି ପଛକୁ ଫେରି ନାହିଁ, ମୋର ଭୋଟ ହାର ମୁଁ ପ୍ରତିଥର ବଢ଼େଇ ଚାଲିଛି। ଆଗାମୀ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମୋ ପାଖରେ ବିଜୁ ଜନତା ଦଳର ପ୍ରାର୍ଥୀ ବି କେହି ନାହାନ୍ତି, ସାହସ କରୁନାହାନ୍ତି କିଏ ଛିଡ଼ା ହେବା ପାଇଁ। ଆଉ ସେ ଦୃଷ୍ଟିକୋଣରୁ ଆମର ବିଜୟ ସୁନିଶ୍ଚିତ ଅଛି। ଆଗାମୀ ଦିନରେ ଲୋକମାନଙ୍କର ଯୋଉ ବାକି କାମ ବାକି ଅଛି, ଏବଂ ମୋ ଜିଲ୍ଲାକୁ ଏକ ସୁନାର କେନ୍ଦୁଝର କରିବାର, ପୂର୍ଣ୍ଣ ବିକଶିତ କେନ୍ଦୁଝର କରିବାର ଯୋଉ ପ୍ରୟାସ ଅଛି, ଯେଉଁଥିରେ କି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବି, ଏବଂ ବିଶେଷ କରିକି କେନ୍ଦୁଝର ରେଳ ଷ୍ଟେସନକୁ ଅପଗ୍ରେଡେସନ କରିବା ପାଇଁ, ୱାର୍ଲଡ କ୍ଲାସ କରିବା ପାଇଁ 50 କୋଟି ଟଙ୍କା ଦେବା ପାଇଁ ତାଙ୍କର ପାଖରେ ଦାବି ରଖିକିରି ବର୍ତ୍ତମାନ ତାହା ସଫଳ ହେଇଛି, ସେ ଟଙ୍କା ଆମକୁ ସାଙ୍କସନ ହେଇଛି, ଏବଂ ତାହା ସହିତ ଦିଲ୍ଲୀକୁ କିଭଳି ଭାବରେ କେନ୍ଦୁଝରରୁ ଏକ୍ସପ୍ରେସ ଟ୍ରେନ୍ ଗଡ଼ିବ ସେଥିପାଇଁ ରେଳମନ୍ତ୍ରୀଙ୍କ ନିକଟରେ ମୁଁ 5 ଥର ଯାଇକିରି ଦାବି ରଖିକିରି ବର୍ତ୍ତମାନ ବିଚାରାଧୀନ ଅଛି, ଖୁବ୍ ଶୀଘ୍ର ଟ୍ରେନ୍ କେନ୍ଦୁଝରରୁ ଦିଲ୍ଲୀ ଚାଲିବ। ଏ ସମସ୍ତ କଥାକୁ ଆଧାର କରିକିରି ଆଜି ଆମ ଜିଲ୍ଲାର 4 ଲେନ୍ ରାସ୍ତା ଆଜି 8 ଲେନ୍ ହେବା ପାଇଁ ଯାଉଛି, ବଡ଼ବିଲରୁ ପାରାଦ୍ୱୀପ ରାସ୍ତା, ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ଭବ ହେଉଛି। 2800 କୋଟି ଟଙ୍କା
28,00,000 କୋଟି ଟଙ୍କା କାନପୁର ଇରିଗେସନ୍ ପ୍ରୋଜେକ୍ଟ ପାଇଁ ଯେଉଁ କେନ୍ଦ୍ର ସରକାର ନିରବିଚ୍ଛିନ୍ନ ଭାବରେ ପ୍ରତିବର୍ଷ ତାଙ୍କ ବଜେଟ୍ରେ ଦେଉଛନ୍ତି, ଆଜି 40 ବର୍ଷ ହେଲାଣି ସେ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଣୁ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ମୋର ଝୁମ୍ପୁଡ଼ା ବ୍ଲକ, ସଦର ବ୍ଲକ ଇରିଗେସନ୍ ହେବାର ଯେଉଁ ଯୋଜନା ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ମୋର ଦାବି ଜୋରଦାର ରଖିବି। ଆହୁରି ଯୋଉ ସାଧାରଣ ଲୋକମାନଙ୍କର ସମସ୍ୟା ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ଯୋଜନା ହଉ, କିମ୍ବା ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ଜଳସେଚନ ଏବଂ ଶୀତଳ ଭଣ୍ଡାରର ଯୋଉ ଅଭାବ ରହିଛି, ଯାହାକି ସେ ଆପଣଙ୍କୁ ଆଶା କରିଛନ୍ତି ଯେ ବର୍ତ୍ତମାନ ଶୀତଳ ଭଣ୍ଡାର ଏଠି କରିବା ହେବା ଦରକାର ଥିଲା, ଏବଂ ଚାଷୀମାନେ ଯୋଉ ଯୋଗ୍ୟ ଲୋକ ପାଇବା ଜାଗାରେ ଅଯୋଗ୍ୟ ଲୋକମାନେ ପାଇଯାଉଛନ୍ତି, ସେ ନେଇକି ତାଙ୍କର ପ୍ରତିକ୍ରିୟା ସେ ରଖିଛନ୍ତି ଯେ ଯଦି ଚାହିଁଥାନ୍ତେ ତାହେଲେ ସଦର ବିଧାୟକ ଆଉ କିଛି ଆମମାନଙ୍କୁ ସହଯୋଗ କରିପାରିଥାନ୍ତେ, କ'ଣ କହିବେ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଓଡ଼ିଶାକୁ ଦେଇଛନ୍ତି ଗତ ବର୍ଷ 9,57,000, କେନ୍ଦୁଝର ଜିଲ୍ଲାକୁ ଆମର ଭାଗ ପଡ଼ିଛି 85,000 ଘର। ୟାକୁ ଯଦି ଆମେ ଦେଖିବା ଆମ ବିଧାନସଭା ଅଞ୍ଚଳରେ ପ୍ରତି ପଞ୍ଚାୟତରେ 500 ଲେଖା ଘର ଆସିବା କଥା, ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେଇନାହାନ୍ତି। ସେଥିପାଇଁ ତ ମୁଁ ପଞ୍ଚାୟତକୁ ପଞ୍ଚାୟତରେ ଏବେ ଘେରଉ କରିଛି, ଆନ୍ଦୋଳନ କରୁଛି, ଲୋକଙ୍କୁ ଜାଗ୍ରତ କରୁଛି ଏବଂ ବିଡ଼ିଓଙ୍କୁ ମୁଁ ଚିଠି ଦେଉଛି ଓ ଜିଲ୍ଲାପାଳ ଅଫିସକୁ ଘେରଉ କରିବା ଯୋଜନା ରଖାଯାଇଛି। ବିଧାନସଭାରେ ମଧ୍ୟ ଏ କଥାକୁ ଉଠାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଛି। ଶୀତଳ ଭଣ୍ଡାର ଆଜି ବାସ୍ତବରେ ଆମ ଜିଲ୍ଲାରେ ଗୋଟିଏ ବି ନାହିଁ, ସେ କଥା ମୁଁ ବିଧାନସଭାରେ ପ୍ରଶ୍ନ ପଚାରିଥିଲି। ଏବେ ଗୋଟେ ରିଭ୍ୟୁ କରୁଥିଲି ମୁଁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆମର ବିଶେଷକର ଟୁରୁ ଆଦିବାସୀ ବିଭାଗର, ଶୀତଳ ଭଣ୍ଡାର କଥା ଯେତେବେଳେ ରିଭ୍ୟୁ ହେଲା ସେତେବେଳେ ସେମାନେ 2-3ଟି ମିନି ଶୀତଳ ଭଣ୍ଡାର କରିଛନ୍ତି ବୋଲି କହୁଛନ୍ତି। ସେଗୁଡ଼ିକ କୌଣସି ପ୍ରକାରର ଫଙ୍କସନ୍ ହିଁ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ରାଜ୍ୟ ସରକାରଙ୍କ ଶୀତଳ ଭଣ୍ଡାର ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ନାହିଁ, ପ୍ରାଇଭେଟର ଗୋଟିଏ ଶୀତଳ ଭଣ୍ଡାର ଅଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଆମେ ଖଣି ଖାଦାନ ଭରା ନିର୍ବାଚନ ମଣ୍ଡଳୀ ଅଛି, ଏଠି ଓଏମସି ଅଛି, ବିଭିନ୍ନ ପ୍ଲାଣ୍ଟ ଅଛି, କିନ୍ତୁ ଦେଖାହଉଛି ବେକାରୀ ଯୁବକ ଯୁବତୀ ମାନେ ବର୍ତ୍ତମାନ ନିଯୁକ୍ତି ପାଇପାରୁନାହାନ୍ତି, ଏବଂ ସେମାନଙ୍କର ଆଶା ଅଛି ଯେ ଆପଣମାନେ ଯଦି କିଛି ଗୋଟେ କରନ୍ତେ ତାହେଲେ ସେମାନେ କିଛି ନିଯୁକ୍ତି ମଧ୍ୟ ପାଇପାରନ୍ତେ, କ'ଣ କହିବେ? ବାସ୍ତବିକ ୟାକୁ ଯଦି ଦେଖିବା, ମୋତେ ବହୁତ ସମୟରେ ଲୋକମାନେ ବିଧାନସଭାରେ କହନ୍ତି, ରଞ୍ଜନ ବାବୁ, ଯେ ଆପଣ ବହୁତ ଧନୀ ଏମଏଲଏ ହେଇଥିବେ ବୋଲି। ମୁଁ କହିଲି ମୋ ଜିଲ୍ଲା ବହୁତ ଧନୀ, ମୁଁ କିନ୍ତୁ ବିପିଏଲ୍ ଏମଏଲଏ। ଏଇଥିପାଇଁ ମୁଁ କୁହେ ବାସ୍ତବିକ ଯେ ଆମେ କେବେ ସେ ପଇସାକୁ ଦେଖିନାହୁଁ। ଏଠି ଖଣି ଯେଭଳି ଭାବରେ ଉତ୍ତୋଳନ କରିବା କଥା ମାଇନିଂ ପ୍ଲାନିଂ ଅନୁସାରେ, ଏଠି ସମ୍ପୃକ୍ତ ଖଣି ଲେସି ଯେଉଁମାନେ ଅଛନ୍ତି ଲିଜ୍ଧାରୀ ସେମାନେ କରନ୍ତି ନାହିଁ, 100% ମେସିନ୍ରେ କାମ ହେଉଛି। ସେ ଅଞ୍ଚଳର ଗରିବ ଆଦିବାସୀ ଲୋକମାନେ, ଶ୍ରମିକମାନେ କାମଧନ୍ଦା ନ ପାଇକରି ଆଜି ବେକାର ହେଇକରି ବୁଲୁଛନ୍ତି। ଦ୍ୱିତୀୟତଃ ଯେଉଁ ପିଲାମାନେ ଆଜି ଶିକ୍ଷିତ ଅଛନ୍ତି, ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସେଇ ଅଞ୍ଚଳରେ ଜବ୍ଟିଏ ମଧ୍ୟ ଦିଆଯାଉନାହିଁ। ଯେ ମୁଁ ମଧ୍ୟ ଆଜି ଏଠି ଯେଉଁଠିକି ଖଣି ଅଛି, ଯେଉଁଠି ଶିଳ୍ପ ମଧ୍ୟ ଆମର କିଛି ଅଛି, ସେ ଜାଗାରେ ଓଡ଼ିଶା ସ୍ପଞ୍ଜ ଆଇରନ୍ ଦୀର୍ଘ 12 ବର୍ଷ ଧରିକି ବନ୍ଦ ଥିଲା, ଓଡ଼ିଶା ସ୍ପଞ୍ଜ ଆଇରନ୍ ପଳାଶଙ୍କା, ମୁଁ ଆନ୍ଦୋଳନ କରିଲି। ଏକ ସମୟରେ ଥିଲାବେଳେ ଆନ୍ଦୋଳନ କରୁଥିଲି, ଏମଏଲଏ ହେଲା ପରେ ଆନ୍ଦୋଳନ କରିଲି, ଏବଂ ସୌଭାଗ୍ୟ ବଶତଃ ଆଜି ଓଡ଼ିଶା ସ୍ପଞ୍ଜ ଆଇରନ୍ ଚାଲୁ ହେଲା ଏବଂ ବର୍ତ୍ତମାନ ମୁଁ ସେଠି ମୋର ଦାବି ରଖିଛି। ସବୁଦିନ ମୁଁ ସେଠି ଆଲୋଚନା କରୁଛି ମ୍ୟାନେଜମେଣ୍ଟ ସହିତ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଦିଆଯାଇଛି, ଏ ସମ୍ପୂର୍ଣ୍ଣକରଣ ହୋଇପାରିନାହିଁ। ମୁଁ କିନ୍ତୁ ଆନ୍ଦୋଳନ କରିବାରେ ପଛେଇ ନାହିଁ, ଆଗାମୀ ଦିନରେ ମଧ୍ୟ ମୁଁ ଲିଡିଂ ନେଉଛି। ଓଡ଼ିଶା ସ୍ପଞ୍ଜ ଆଇରନ୍ ହେଉ, ଆପଣଙ୍କର ସେଠି ବ୍ରାଣ୍ଡ ଏଲଜ୍ ହେଉ, ଆମର ପ୍ରଳାଶଙ୍କର ଆଉ ଗୋଟିଏ MSP ପ୍ଲାଣ୍ଟ ହେଉ, ଆମର କାଶ୍ମୀ ଇଣ୍ଟରନ୍ୟାସନାଲ କାଶ୍ମୀ ପ୍ଲାଣ୍ଟ ହେଉ, ଯେତେଟା ବି ପ୍ଲାଣ୍ଟ ଅଛି ଆପଣଙ୍କର, ଷ୍ଟେରାଲାଇଟ୍ ହେଉ, ଆପଣଙ୍କର ଆଡେଣ୍ଟ ଷ୍ଟିଲ୍ ହେଉ, ଇଏ କାରଖାନାମାନଙ୍କରେ କିଭଳି ସ୍ଥାନୀୟ ନିଯୁକ୍ତି ବଢ଼ିବ, କିଛି ପିଲା ଆଜି ପାଇବା ଆରମ୍ଭ କରିଛନ୍ତି ଏବଂ ମୁଁ କଥା ବି ସେମାନଙ୍କୁ ଦେଇଛି ଯେ ତୁମ ପାଇଁ ମୁଁ ଲଢ଼େଇ କରିବି। ବୋମା ମାଡ଼ ଖାଇବା ତ ମାମୁଲି କଥା ଅଛି, ଯଦି ମୋର ରକ୍ତ ମାନେ ମୋର ପ୍ରତି ରକ୍ତ ବିନ୍ଦୁ ବଦଳରେ ଯଦି ମୋତେ କିଛି ମାନେ କରିବା ପାଇଁ ପଡ଼େ ତାହେଲେ ମୁଁ ପଛେଇବି ନାହିଁ। ନିଶ୍ଚିତ ଭାବରେ ମୋର ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ମୁଁ ତାଙ୍କ ପାଇଁ ଅହର ଉଦ୍ୟମ ଜାରି ରଖିଛି, ଆଗାମୀ ଦିନରେ ସଫଳ କରେଇ ବୋଲି ମୁଁ ଆଶାବାଦୀ ଅଛି। ବର୍ତ୍ତମାନ 4.5 ବର୍ଷ ଭିତରେ ତାହେଲେ ଆମେ କମ୍ ଯୋଉ ବିକାଶର ରଥ ବା ଶିକ୍ଷା, କୃଷି, ଖେଳକୁଦର ହଉ କିମ୍ବା ଅନ୍ୟ ଯୋଉ କ୍ଷେତ୍ରରେ ହଉ, ଆପଣ କେତେ ସଫଳ ଅଛନ୍ତି ବୋଲି ଭାବୁଛନ୍ତି? ଦେଖନ୍ତୁ, ଯେତିକି ସଫଳ ହେବା କଥା ମୋତେ ସଫଳ ପ୍ରକୃତରେ ମିଳିନାହିଁ, ମୁଁ ସ୍ୱୀକାର କରୁଛି। ଆଉ ତା କାରଣ ହେଉଛି ମୁଁ ବିରୋଧୀ ଦଳରେ ଅଛି, କିନ୍ତୁ ମୁଁ ତାକୁ ଭେଦ ଫଟେଇକିରି ଆଜି ଅନେକ ଜାଗାରେ ଲୋକଙ୍କ ପାଖକୁ ଯାଉଛି ଏବଂ ବହୁତ କାମ ମଧ୍ୟ କରେଇ ପାରିଛି।
ଆହୁରି ଅନେକ କାମ ବାକି ରହିଛି। ଏବେ ବି ମୋର ପାଖାପାଖି ମୋର 5 କୋଟି ଟଙ୍କା ପେଣ୍ଡିଂ ଅଛି ଏମଏଲଏ ଲ୍ୟାଣ୍ଡର, ଯେଉଁଗୁଡ଼ିକ ଆପ୍ରୁଭାଲ ଅଭାବରେ ବା ଜିଲ୍ଲାପାଳଙ୍କର ଆପ୍ରୁଭାଲ ନ ପାଇବା ଫଳରେ ସେ ପ୍ରୋଜେକ୍ଟ ଗୁଡ଼ିକ ପଡ଼ି ରହିଛି। ମୁଁ ତାକୁ କେମିତି କରେଇବି, ଲୋକଙ୍କର ସବୁ କାମ ପ୍ରତି ଗାଁକୁ ଏମଏଲଏ ଲ୍ୟାଣ୍ଡରେ ସରକାରଙ୍କର ଅନୁଦାନରେ ଯାହା ବି ପଇସା ପହଞ୍ଚିବା କଥା ଡିଏମଏଫରେ, ଏବେ ମୁଁ ଡିଏମଏଫରେ ପ୍ରତି ଗାଁକୁ ରାସ୍ତା, ଅନେକ ଅନେକ ଜାଗାରେ ରାସ୍ତା ଅଛି ଆପଣଙ୍କର, ସେ ରାସ୍ତା ଗୁଡ଼ିକ କିଭଳି ଭାବରେ ହେଇପାରିବ ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ବଡ଼ ପ୍ରୋଜେକ୍ଟ ମୁଁ ନେଇଛି ଏବଂ ପାଖାପାଖି ପ୍ରାୟ 50 କୋଟି ଟଙ୍କା, ଏ 50 କୋଟି ଟଙ୍କା ମୁଁ ଡିମାଣ୍ଡ କରିଛି ଡିଏମଏଫ ଫଣ୍ଡରୁ ସେ ଅଞ୍ଚଳର କଂକ୍ରିଟ ରାସ୍ତା ବନେଇବା ପାଇଁ। ଏବଂ ବର୍ତ୍ତମାନ ସେଥିରୁ ପାଖାପାଖି ପ୍ରାୟ 30 କୋଟି ଟଙ୍କା ସାଙ୍କ୍ସନ୍ ହେଇସାରିଲାଣି ଏବଂ ରାସ୍ତାଟିଏ ଅନ୍ତତଃ ସେ ଗାଁକୁ ଯାଉ, ଯେଉଁଠି ପ୍ରଧାନମନ୍ତ୍ରୀ ରୋଡ଼ ପହଞ୍ଚି ପାରୁନାହିଁ, ଯେଉଁଠି ବିକାଶର ଚିତ୍ର ଏପର୍ଯ୍ୟନ୍ତ ବି ରିମୋଟ୍ ଏରିଆରେ ପହଞ୍ଚି ପାରିନାହିଁ, ସେହି କାମ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ 50 କୋଟି ଟଙ୍କାରୁ 30 କୋଟି ଟଙ୍କା ସାଙ୍କ୍ସନ୍ କରିଛି, ଆଉ 20 କୋଟି ଟଙ୍କା ମଧ୍ୟ ଖୁବ୍ ଜୋର ସାଙ୍କ୍ସନ୍ କରେଇବି। ଏବଂ ସେହିଭଳି ଭାବରେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଆପଣଙ୍କର ପଳାଶଙ୍ଗାରୁ ବାମେବାରୀ ରାସ୍ତା, ତାକୁ ଫର୍ଲେନ୍ କରିବା ପାଇଁ ମୁଁ ଡିମାଣ୍ଡ କରିଛି, ସୌଭାଗ୍ୟ ବର୍ତ୍ତମାନ ତା ଫର୍ଲେନିଂ ହେବା ପାଇଁ ନିଷ୍ପତ୍ତି ନିଆ ହେଇଯାଇଛି। ଆପଣଙ୍କର ଯେଉଁଟାକି 28 କିଲୋମିଟର ରାସ୍ତା, ସେଥିରେ ପାଖାପାଖି ଆପଣଙ୍କର 300ରୁ 400 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତା ସହିତ ମଧ୍ୟ ମୋର ଝୁମ୍ପୁରା ଆଗୁନା ରାସ୍ତା ଅଛି, ତାକୁ ୱାଇଡ଼େନିଂ କରିବା ପାଇଁ ମାନେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ମାନେ ଏନ୍ଏଚ୍ ଷ୍ଟାଣ୍ଡାର୍ଡ କରିବା ପାଇଁ ମଧ୍ୟ ସେଥିରେ ପାଖାପାଖି 30 କୋଟି ଟଙ୍କା ମୁଁ ସାଙ୍କ୍ସନ୍ କରିଛି। ଏବଂ ଆହୁରି ମଧ୍ୟ ଅନେକ ରାସ୍ତା ଅଛି, ସେ ରାସ୍ତା ଗୁଡ଼ିକ ଆପଣଙ୍କର ଯେମିତି ଦେଖିବା ଯେ ବାଉଁଶପାର ଆପଣଙ୍କର ଖଜୁରୀ ମୁଣ୍ଡିରେ ଗୋଟେ ରାସ୍ତା ଅଛି ଆପଣଙ୍କର ଜଗଦଳା ଡ୍ୟାମ୍ ପର୍ଯ୍ୟନ୍ତ, ସେ ରାସ୍ତାକୁ ଡିଏମଏ ଫଣ୍ଡରେ, ଅମ୍ବାସୀ ଫଣ୍ଡରେ ଏବଂ ସରକାରୀ ଫଣ୍ଡକୁ ମୁଁ ସରକାର ପାଖରୁ ଏବଂ ଜିଲ୍ଲା ପ୍ରଶାସନରୁ ମୁଁ ନେଇକରି ପାଖାପାଖି ସେ ରାସ୍ତାକୁ ପାଖାପାଖି 100 କୋଟି ଟଙ୍କା ଆମେ ଦେଲୁଣି। ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୁରା ଏନ୍ଏଚ୍ ଷ୍ଟାଣ୍ଡାର୍ଡରେ ଆମେ ତାକୁ କରେଇ ପାରିଛୁ। ଯଦି ଏହାକୁ ଯଦି ମୁଁ ନ ଲାଗିଥାନ୍ତି ତାହେଲେ ଆଗାମୀ ଦିନରେ ମଧ୍ୟ ହେଇପାରି ନଥାନ୍ତା, ସେଥିପାଇଁ ନିରନ୍ତର ଭାବରେ ଉଦ୍ୟମ ଚାଲୁ ରହିଛି। ଆପଣ ଦେଖୁଥିଲେ ଆମେ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ କେନ୍ଦୁଝରର ସଦର ବିଧାୟକ ମୋହନ ମାଝୀ, ଯାହାକି ଓଡ଼ିଶାରେ ସରକାର ବିଜୁ ଜନତା ଦଳର ଚାଲିଥିଲା ବେଳେ ସେ ବିରୋଧୀ ଦଳର ନେତା ହିସାବରେ ଏବଂ ବିଜେପିର ବିଧାୟକ ହିସାବରେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେବା କଥା ସେ ବିକାଶ ଠିକ୍ ଭାବରେ ହୋଇନଥିଲେ ମଧ୍ୟ ଆଗକୁ ଏ ବିକାଶ ନିଶ୍ଚିନ୍ତ ଭାବରେ ଜାରି ରହିବ ବୋଲି ସେ ଆଶା ରଖିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।